ପ୍ରାୟତଃ ଆପଣମାନେ ଦେଖିଥିବେ କି ଯେଉଁମାନେ ଭଲ ଲୋକ ହୋଇଥିବେ, ତାଙ୍କର ମୃତ୍ୟୁ ବହୁତ ଶୀଘ୍ର ହୋଇଯାଏ। ଲୋକମାନେ ହୁଏତ ମନ ବୁଝିବା ପାଇଁ କୁହନ୍ତି କି ଭଗବାନଙ୍କୁ ଭଲ ଲୋକମାନଙ୍କର ଆବଶ୍ୟକତା ହୋଇଥାଏ, ସେଥିପାଇଁ ଭଲ ଲୋକମାନଙ୍କୁ ଭଗବାନ ନିଜ ପାଖକୁ ଜଲ୍ଦି ଡାକି ନିଅନ୍ତି। କିନ୍ତୁ ଏହା ପଛରେ କିଛି ଆଧ୍ୟାତ୍ମିକ ଧାର୍ମିକ କାରଣ ରହିଛି। କ'ଣ ସେହି କାରଣ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଲୋକମାନେ କଥା କଥାରେ କହିଦିଅନ୍ତି କି ଭଗବାନଙ୍କୁ ଭଲ ଲୋକମାନଙ୍କର ଆବଶ୍ୟକତା ହୋଇଥାଏ, ସେଥିପାଇଁ ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନିଜ ପାଖକୁ ଡାକି ଦିଅନ୍ତି। କିନ୍ତୁ ଯଦି ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସୁଛି, ତ ଆପଣଙ୍କର ଏହି ପ୍ରଶ୍ନ ନିରର୍ଥକ ନୁହେଁ, ବରଂ ଏହା ଜୀବନର ଗଭୀର ଅର୍ଥ ଆଉ ଉଦ୍ଦେଶ୍ୟ ବିଷୟରେ ଭାବିବାକୁ ବାଧ୍ୟ କରେ। ଏହି ପ୍ରଶ୍ନ ଧାର୍ମିକ, ଦାର୍ଶନିକ ଆଉ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ବ୍ୟାଖ୍ୟାକୁ ଜନ୍ମ ଦିଏ, ଯାହା ଭିତରୁ କିଛି ବ୍ୟାଖ୍ୟା ଏହି ପ୍ରକାରର ଅଟେ। ଆଧ୍ୟାତ୍ମିକ ମାନ୍ୟତାରେ ଭଲ ବ୍ୟକ୍ତିମାନଙ୍କର ମୃତ୍ୟୁ ସବୁବେଳେ ତାଙ୍କର କର୍ମ ଦ୍ୱାରା ଯୋଡ଼ାଯାଇଥାଏ। ଆଉ ଏହା ମଧ୍ୟ ମାନ୍ୟତା ଅଛି କି ଭଲ ଲୋକେ ତାଙ୍କ ଜୀବନର ଉଦ୍ଦେଶ୍ୟ ଆଉ କର୍ମକୁ ଜଲ୍ଦି ପୂରା କରିନିଅନ୍ତି। ଏଥିପାଇଁ ତାଙ୍କର ପୁଣ୍ୟକର୍ମ ତାଙ୍କୁ ଏହି ସଂସାରରୁ ଜଲ୍ଦି ମୁକ୍ତି ପ୍ରଦାନ କରି ମୋକ୍ଷ ପ୍ରାପ୍ତି ଆଡ଼କୁ ନେଇଯାଏ। ଗୀତାରେ ବି କୁହାଯାଇଛି କି ଯେଉଁ ଆତ୍ମା ଶୁଦ୍ଧ ହୋଇଥାଏ, ତାଙ୍କୁ ଏହି ସଂସାରରେ ଅଧିକ ସମୟ ରହିବାର ଆବଶ୍ୟକତା ପଡ଼ିନଥାଏ। ଅଧ୍ୟାତ୍ମ ଅନୁସାରେ ଆତ୍ମା ଅମର ଅଟେ, ଆଉ ଏହା କେବଳ ଗୋଟିଏ ଶରୀରକୁ ଛାଡ଼ି ଯାଇଥାଏ। ଆଉ ଭଲ ଲୋକମାନଙ୍କର ଆତ୍ମା ନିଜର ଉଚ୍ଚତମ ସ୍ୱରୂପକୁ ଶୀଘ୍ର ପ୍ରାପ୍ତ କରେ, ସେଥିପାଇଁ ସେମାନେ କମ୍ ବୟସରେ ନିଜ ଶରୀର ତ୍ୟାଗ କରିଦିଅନ୍ତି। ଯଦି ଧାର୍ମିକ ମାନ୍ୟତାକୁ ମାନିବା, ତ ତା ଅନୁସାରେ ଈଶ୍ୱର ଭଲ ଲୋକମାନଙ୍କୁ ନିଜ ପାଖକୁ ଡାକି ନିଅନ୍ତି, କାହିଁକି ନା ସେ ତାଙ୍କ ଦିବ୍ୟ ଲୋକରେ ସେହି ଲୋକମାନଙ୍କର ଆବଶ୍ୟକତାକୁ ଅନୁଭବ କରନ୍ତି। ଯେବେ ଧର୍ମରାଜ ଯୁଧିଷ୍ଠିର ଏହି ପ୍ରଶ୍ନ ପଚାରିଥିଲେ କି ଭଲ ଲୋକେ କାହିଁକି ଦୁଃଖୀ ହୋଇଥାନ୍ତି ଆଉ ଖରାପ ଲୋକେ କାହିଁକି ସୁଖୀ ହୋଇଥାନ୍ତି, ତ ସେତେବେଳେ ତାଙ୍କୁ ଏହି ଉତ୍ତର ମିଳିଥିଲା କି ଭଲ ଲୋକେ ନିଜର କର୍ମ ମାଧ୍ୟମରେ ଅନ୍ୟର କଷ୍ଟ ଦୂର କରିଥାନ୍ତି ଆଉ ତାଙ୍କର ଆତ୍ମା ଶୀଘ୍ର ଉଚ୍ଚ ଲୋକକୁ ଚାଲିଯାଏ। ଦାର୍ଶନିକ ମାନ୍ୟତା ଅନୁସାରେ ଭଲ ଲୋକେ ନିଜ ଉଦ୍ଦେଶ୍ୟକୁ ଶୀଘ୍ର ପୂରା କରିନିଅନ୍ତି ଆଉ ତାଙ୍କ କାମ ଶେଷ ହେବା ମାତ୍ରେ ସେମାନେ ଏହି ଦୁନିଆକୁ ଛାଡ଼ି ଦିଅନ୍ତି। ସଂସାରରେ ସବୁବେଳେ ଭଲ ଆଉ ଖରାପର ସନ୍ତୁଳନ ବନି ରହିଥାଏ। ଭଲ ଲୋକେ ଏହି ସନ୍ତୁଳନର ରକ୍ଷା ପାଇଁ ନିଜ ଦାୟିତ୍ୱ ସଠିକ ଭାବରେ ନିର୍ବାହ କରନ୍ତି, ଆଉ ଯେବେ ଏହା ପୂରା ହୋଇଯାଏ, ତେବେ ସେମାନେ ଏହି ସଂସାରରୁ ପ୍ରସ୍ଥାନ କରନ୍ତି। ଦାର୍ଶନିକମାନଙ୍କ ଅନୁସାରେ ଭଲ ଲୋକେ ଅନ୍ୟମାନଙ୍କର ଚିନ୍ତା କରନ୍ତି, ଅନ୍ୟର ଦୁଃଖକୁ ନିଜର ମାନନ୍ତି ଆଉ ସବୁବେଳେ ମାନସିକ ଚିନ୍ତାରେ ଗ୍ରସ୍ତ ହୁଅନ୍ତି। ଏହି ମାନସିକ ଆଉ ଭାବନାତ୍ମକ ଚାପର ପ୍ରଭାବ ତାଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ, ଯାହାଦ୍ୱାରା ତାଙ୍କର ଆୟୁଷ କ୍ଷୀଣ ହୁଏ। ଭଲ ଲୋକେ ତାଙ୍କ ଜୀବନର କମ୍ ସମୟରେ ବି ସମାଜ ଆଉ ଅନ୍ୟମାନଙ୍କ ଜୀବନରେ ଗଭୀର ଛାପ ଛାଡ଼ିଯାଆନ୍ତି ଏବଂ ତାଙ୍କର ପ୍ରଭାବ ସମାଜରେ ଅନେକ ସମୟ ପର୍ଯ୍ୟନ୍ତ ବିସ୍ତାର ରହେ।